ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଭୋର ଅଫିସିଆଲରେ ସ୍ୱାଗତ। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜିକେ ରିଲେଟେଡ୍ ପୁରାଣ ଉପରେ ଆଧାରିତ ପ୍ରଶ୍ନ ଉତ୍ତର କରିବା। ଭିଡ଼ିଓକୁ ଜ୍ୟାଦା ଦେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ହିନ୍ଦୀ ରାମାୟଣର ରଚୟିତା କିଏ ଥିଲେ? ଏହାର ଉତ୍ତର ହେଉଛି ତୁଳସୀ ଦାସ। 2 ନମ୍ବର କ୍ୱେଶ୍ଚନ୍, ଚଣ୍ଡୀ ପୁରାଣର ରଚୟିତା କିଏ ଥିଲେ? ଏହାର ଉତ୍ତର ହେଉଛି ଆଦିକବି ସାରଳା ଦାସ। 3 ନମ୍ବର କ୍ୱେଶ୍ଚନ୍, ରାମାୟଣର ଜାମ୍ବବାନ ଚରିତ୍ର କେଉଁ ଜୀବର ଉଦାହରଣ? ଏହାର ଉତ୍ତର ହେଉଛି ଭାଲୁ। 4 ନମ୍ବର କ୍ୱେଶ୍ଚନ୍, ରାମାୟଣର ରାବଣର ପିତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ବିଶ୍ରବା ଋଷି। 5 ନମ୍ବର କ୍ୱେଶ୍ଚନ୍, ରାମାୟଣର ଜ୍ୟେଷ୍ଠ ପୁତ୍ର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଇନ୍ଦ୍ରଜିତ ବା ମେଘନାଦ। 6 ନମ୍ବର କ୍ୱେଶ୍ଚନ୍, କଂସର ଭଉଣୀ କିଏ ଥିଲେ, ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିଲେ? ଏହାର ଉତ୍ତର ହେଉଛି ଦେବକୀ। 7 ନମ୍ବର କ୍ୱେଶ୍ଚନ୍, କଂସଙ୍କର ପିତାଙ୍କର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଉଗ୍ରସେନା। 8 ନମ୍ବର କ୍ୱେଶ୍ଚନ୍, ମହାନ କବି ତୁଳସୀ ଦାସଙ୍କର ସ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ରତନା। 9 ନମ୍ବର କ୍ୱେଶ୍ଚନ୍, କାମଦେବଙ୍କ ପିତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ସୂର୍ଯ୍ୟ। 10 ନମ୍ବର କ୍ୱେଶ୍ଚନ୍, ହିନ୍ଦୁ ପୁରାଣ ଅନୁସାରେ ରତି କାହାର ସ୍ତ୍ରୀ? ଏହାର ଉତ୍ତର ହେଉଛି କାମଦେବ। ସୋ ଷ୍ଟୁଡେଣ୍ଟସ୍, ଏଇଠି ହେଉଛି ଆମ ଏହି ଭିଡ଼ିଓ ସମାପ୍ତ। ଏହି ଭିଡ଼ିଓରେ ଯେତିକି ଆମେ କ୍ୱେଶ୍ଚନ୍ ଆଲୋଚନା କରିଲୁ, ତାହା ଖାତାରେ ଲେଖି ବସନ୍ତୁ। ଏଇଥର ଯେବେ ଜିକେ ଏକ୍ଜାମ୍ ହେବ, ଏହି କ୍ୱେଶ୍ଚନ୍ ଗୁଡ଼ାଏ ଆସିପାରେ। ସୋ ମୋର ଯେଉଁ ପ୍ରିୟ ଛାତ୍ରଛାତ୍ରୀଗଣ ରହିଛନ୍ତି, ଯଦି ଆମ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଆମେ ଏ ଭିଡ଼ିଓରେ ଯଦି କ୍ୱେଶ୍ଚନ୍ ଆଲୋଚନା କରିଛୁ, ତାହା ଯଦି ଖାତା ବହିରେ ଲେଖୁଛନ୍ତି, ତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିଦେବେ। ଏତଦ୍ୱାରା ଆମେ ଜାଣିପାରିବୁ ଯେ ଆପଣ ଭଲ ପଢ଼ୁଛନ୍ତି ଓ ଏ ଭିଡ଼ିଓରେ ଆଲୋଚନା କରାହେଇଥିବା କ୍ୱେଶ୍ଚନ୍ ମାନଙ୍କୁ ଲେଖୁଛନ୍ତି। ଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିପଲ୍ ଅଫିସିଆଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏତଦ୍ୱାରା ଆମେ ଯେତେ ଗୁଡ଼ାଏ ଭିଡ଼ିଓ ବନାଇବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଓ ଏହି ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଓ thank you for this watching video.